ବସ୍ରେ ଯାଉଥିଲେ ଝିଅ ଘରକୁ, ହେଲେ ଅଧାରେ ରହିଗଲା ଝିଅ ଘରକୁ ଯିବା ଆଶା। ମଝି ରାସ୍ତାରେ ଘଟିଗଲା ବଡ଼ ଅଘଟଣ, ପିକଅପ୍ ଧକ୍କାରେ ଚାଲିଗଲା ମହିଳାଙ୍କ ଜୀବନ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୁଡ଼ା ଥାନା ଅନ୍ତର୍ଗତ ନେଭ୍ରାପାଳ ଛକରେ ଘଟିଯାଇଛି ଏଭଳି କିଛି ଘଟଣା। ମୃତ ମହିଳା ଜଣକ ହେଲେ ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଥାନା ଅନ୍ତର୍ଗତ ନେଭ୍ରାପାଳ ଗାଁର ଚାନ୍ଦିନୀ ନାୟକ। ଗତ ଏକ ତାରିଖ ସକାଳୁ ବସ୍ରେ ଝିଅ ଘରକୁ ଯିବା ପାଇଁ ରାସ୍ତା ପାର୍ଶ୍ୱରେ ଚାନ୍ଦିନୀ ଅପେକ୍ଷା କରିଥିଲେ। ହଠାତ୍ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଗୁରୁତର ଅବସ୍ଥାରେ ଚାନ୍ଦିନୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ପଠାଇ ଦେଇଥିଲେ। ବୁର୍ଲାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଚାନ୍ଦିନୀଙ୍କର ମୃତ୍ୟୁ ଘଟିଛି। ତେବେ ଶବଟିକୁ ଆଜି ଗାଁକୁ ଆଣିବା ପରେ ଏନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ରାସ୍ତା ଅବରୋଧ ଜାରି ରହିଛି। ଦିନ ଦୁଇଟାରୁ ରାସ୍ତା ଅବରୋଧ ଆରମ୍ଭ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତା ଉପରୁ ମୃତ ଶରୀର ଉଠାଯିବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଯେ 25ରୁ 30 ମିନିଟ ଦୂରରେ ସେମାନେ ବସିଥିଲେ, ଯାହାକି ସେ ଗାଡ଼ି ଆମର କୌଣସି କଥା ତାର ଡ୍ରାଇଭର ସନ୍ଧାନ, ଆମ ଡ୍ରାଇଭରକୁ ଗିରଫ କରାଯାଉ, ଆମର କ୍ଷତିପୂରଣ ଦିଆଯାଉ, ମୋର ସବୁ ଆମର ଯେତିକି ଯାହା ଦାବି ପୂରଣ କରାଯାଉ, ଆମର 25 ଲକ୍ଷ ଟଙ୍କା ହିଁ ଦାବି ପୂରଣ କରାଯାଉ। ସେଦିନ 1 ତାରିଖ ଥିଲା, ବୁଧବାର ଦିନ ସକାଳ 5:30 ଟାଇମ୍ ଥିଲା। ମୁଁ ବି ଏଇ ସ୍ପଟରେ ମୁଁ ବି ଥିଲି। ଆମେ ସମ୍ବଲପୁର ଯିବାକୁ ବସ୍କୁ ଅପେକ୍ଷା କରୁଥିଲୁ ରାସ୍ତା ସାଇଡ଼ରେ। ଆମେ 5 ଜଣ ଥିଲୁ ରାସ୍ତା ସାଇଡ଼ରେ ବସିଥିଲୁ। ସେ ଗାଡ଼ି ଆସିଲା, ତାର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ସେ ଗାଡ଼ି ଆଣିକି ସିଧା ପୁରା ଚଢ଼େଇଦେଲା। ମୋତେ ଆଣିକି ମୋ ବାଇକ୍ରେ ଫିଡ଼ିଲା, ବାଇକ୍ ମୋର ପଇଲା ସିଆଡ଼େ, ମୁଁ ପଇଲି ସିଆଡ଼େ। କିଛି ମୁଁ ବଞ୍ଚିଗଲି, କିନ୍ତୁ ସେ 2 ଜଣଙ୍କର ପୁରା ସିରିୟସ୍ ବହୁତ ସାଙ୍ଘାତିକ ହେଲା। ଯାହାଫଳରେ ଆମେ ଥାନାକୁ ବି ଆମେ ଜଣେଇଲୁ, ଯାଇକି FIR କରାଗଲା। ଥାନାବାଲା କହିଲେ ଯେ ଆମେ ଫୋନ୍ କରିବୁ, ଜଣେଇବୁ, ସବୁ ଜିନିଷ କରିବୁ। ଆଉ ସେ ଓନର୍ ବି ସେ କହିଲା ଯେ ଆଉ ସବୁ ଆମେ ଯେତିକି ବି କ୍ଷତି ହେଇଛି ସବୁ ଜିନିଷ ଆମେ ପୂରଣ କରିବୁ, ଉଇଥି ତାଙ୍କର ଯାହା ବି କ୍ଷତିପୂରଣ ସବୁ ଆମେ ଦାବି କରିବୁ। ଏପଟେ ରାସ୍ତା ଅବରୋଧ କରିଥିବା ସ୍ଥାନକୁ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।